ଆଜି ଆମେ ଗୋଟେ ଏମିତି ଜାଗାର କଥା କହିବାକୁ ଯାଉଛୁ ଯୋଉଠି ଅତୀତର ଗର୍ବ ଆଉ ବର୍ତ୍ତମାନର ଅବହେଳା ମୁହାଁମୁହିଁ ଠିଆ ହେଇଛନ୍ତି। ଆଉ ଭିତରେ କୋଉଠି ଗୋଟେ ଭଲ ଭବିଷ୍ୟତର ଆଶା ମଧ୍ୟ ଅଛି। ଆସନ୍ତୁ ବୁଝିବା ଏଇ କାହାଣୀ ଜାମସୋଲା ଚେକପୋଷ୍ଟର କାହାଣୀ। ଆଉ ଏ କାହାଣୀ ଆମେ କେବଳ ଏକା କହିବୁନି, ମୁଁ ଅଛି ନା ଆପଣ ନୁହେଁ, ମୁଁ ଅଛି, ମୁଁ କହିବି ହେଲା। ଯୋଉ ଜାଗାକୁ ଆପଣମାନେ ଭୁଲି ଯାଇଛନ୍ତି ସେ ଜାଗା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ପ୍ରଥମେ ଟିକେ ଅତୀତକୁ ଫେରିଯିବା। ଜାମସୋଲା ଆଜି ଯେମିତି ଅଛି ସେ ସବୁବେଳେ ସେମିତି ନଥିଲା। ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। ଜାଣିଛନ୍ତି ଏହା ଥିଲା ଗୋଟେ ପ୍ରବେଶ ପଥ। ଆଉ ଏବେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି, ହଁ ଗୋଟେ ସମୟ ଥିଲା ଯେତେବେଳେ ଏହି ଜାମସୋଲା ଦେଇ ଗାଡ଼ି ମଟର ଲାଇନ୍ ଲାଗୁଥିଲା। ଦିନ ରାତି ଚଳଚଞ୍ଚଳ ଥିଲା, କାହିଁକି ନା ଏହା ହିଁ ଥିଲା ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୁଖ୍ୟ ରାସ୍ତା। ଭାବି ପାରୁଛନ୍ତି, ବ୍ୟବସାୟ, ଯିବା ଆସିବା ସବୁକିଛିର କେନ୍ଦ୍ର ଥିଲା ଏହି ଜାମସୋଲା। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସେହି ଚଳଚଞ୍ଚଳ ଅତୀତ ପରେ ଆସିଲା ଏକ ଅନ୍ଧାର ସମୟ, ଅବହେଳାର ସମୟ। ଆସନ୍ତୁ ଦେଖିବା ଆଜିର ଜାମସୋଲାର ଅସଲ ଚିତ୍ର କ'ଣ, ଆଉ ଅବହେଳା ପାଇଁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଏହି ଦୁଇଟି ଶବ୍ଦ ହିଁ ପୁରା କାହାଣୀ କହିଦେଉଛି ହେଲା। କେବେ ଥିଲା ମୟୂରଭଞ୍ଜର ପ୍ରବେଶ ପତ୍ର ଆଉ ଆଜି ଧ୍ୱଂସର ପ୍ରତୀକ। ଯେଉଁ ଜାଗା ଦିନେ ଗର୍ବର କାରଣ ଥିଲା, ଆଜି ସେଇଠି ଖାଲି ଭଙ୍ଗାରୁଜା କାଠ ଆଉ ନିରବତା। କେତେ ବଡ଼ ପରିବର୍ତ୍ତନ ନୁହେଁ? ଆଚ୍ଛା, ତେବେ କ'ଣ କ'ଣ ନଷ୍ଟ ହେଉଛି ଟିକେ ନଜର ପକାଇବା। ଶହ ଶହ ସରକାରୀ କ୍ୱାର୍ଟର୍ସ, ସବୁଥିରେ ତାଲା ଝୁଲୁଛି। ବଡ଼ ବଡ଼ ଅଫିସ୍ ବିଲ୍ଡିଂ ଏକଦମ ଖାଁ ଖାଁ, ଯେମିତି ଭୂତ କୋଠରୀ। ଅବହେଳା ଯୋଗୁଁ ଧୀରେ ଧୀରେ ସବୁ କିଛି ଭାଙ୍ଗି ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏକର ଏକର ଦାମୀ ଜମି ସେମିତି ଫାଙ୍କା ପଡ଼ି ରହିଛି, କୌଣସି କାମରେ ବି ଲାଗୁନାହିଁ। ଆଉ ଏସବୁର ମୂଲ୍ୟ କେତେ ହେବ କିଛି ଅନ୍ଦାଜ ଅଛି ଆପଣମାନଙ୍କୁ? ଟଙ୍କା 2 ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ଖାଲି ଇଟା ପଥର ଭାଙ୍ଗୁନି, ଏଇଟା ଆମ ସମସ୍ତଙ୍କର ପରିଶ୍ରମର ଟଙ୍କା। ଆମ ଟ୍ୟାକ୍ସ ପଇସା ପାଣିରେ ପଡ଼ୁଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଏତେ ସବୁ କାହିଁକି ନଷ୍ଟ ହେଉଛି? ଏତେ ମୂଲ୍ୟବାନ ସରକାରୀ ସମ୍ପତ୍ତି ଏମିତି ଦୁରବସ୍ଥା ପାଇଁ କିଏ ଦାୟୀ? ଏହି ପ୍ରଶ୍ନର ଉତ୍ତର ଭିତରେ ହିଁ ସମାଧାନର ଆଶା ଲୁଚି ରହିଛି। ହେଲେ ସବୁକିଛି ଏଇଠି ଶେଷ ହୋଇଯାଏନି। ଏହି ନିରାଶା ଭିତରେ ବି ଆଶାର ଏକ କିରଣ ଦେଖାଯାଉଛି। କାରଣ ଏଠିକାର ଲୋକମାନେ ଚୁପ୍ ବସିନାହାନ୍ତି। ସେମାନେ ନିଜେ ଏକ ନୂଆ ରାସ୍ତା ବାହାର କରିଛନ୍ତି। ଜାମସୋଲାକୁ ପୁଣି ଥରେ ଗଢ଼ିବା ପାଇଁ ଏକ ନୂଆ ସ୍ୱପ୍ନ ଦେଖିଛନ୍ତି। ଆଉ ସେମାନଙ୍କର ପ୍ଲାନ୍ ବି ପୁରା ସ୍ପଷ୍ଟ। ତ 5 ସୂତ୍ରୀ ଅଛି। ଦେଖନ୍ତୁ, ଏଠି ଗୋଟେ ସରକାରୀ କଲେଜ ହଉ, 2 ପିଲାମାନଙ୍କ ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହଉ, 3 ଗୋଟେ ଆର୍ଟିଓ ସେଣ୍ଟର ହଉ, 4 ଗୋଟେ ଭଲ ହସ୍ପିଟାଲ କିମ୍ବା ଏମର୍ଜେନ୍ସି ସୁବିଧା କିଛି ହଉ, ଆଉ 5 ଏହାକୁ ଗୋଟେ ବଡ଼ ବ୍ୟବସାୟିକ କେନ୍ଦ୍ର ଭିତରେ ପରିଣତ କରାଯାଉ। ଏତେ ସୁନ୍ଦର ପ୍ଲାନ୍। ତେବେ ଏହି ପ୍ଲାନ୍ ଯଦି କାମରେ ଲାଗିବ ତେବେ କ'ଣ ହେବ? ଏହାର ଫାଇଦା କାହାକୁ ମିଳିବ? ଆସନ୍ତୁ ଏହାର ମାନବୀୟ ଆଉ ଅର୍ଥନୈତିକ ଦିଗ ଉପରେ ଟିକେ ନଜର ପକାଇବା। ସିଧାସଳଖ ଫାଇଦା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଇଠି କାମ ମିଳିଯିବ। ଆଉ କାମ ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବ ନାହିଁ। ପାଠପଢ଼ା ଆଉ ବେପାର ବାଣିଜ୍ୟ ପାଇଁ ନୂଆ ସୁଯୋଗ ତିଆରି ହେବ। ଆଉ ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କୁ ନିଜର ଅଞ୍ଚଳରେ ହିଁ ସବୁ କିଛି ସୁବିଧା ମିଳିପାରିବ। ତେଣୁ ଏହା ଏକ ଏମିତି ଯୋଜନା ଯେଉଁଠି ସମସ୍ତଙ୍କର ଲାଭ ହେବ। ଏକ ୱିନ୍ ୱିନ୍। ଯେଉଁଠି ସରକାରଙ୍କର ରାଜସ୍ୱ ବଢ଼ିବ, ସେଇ ଭଙ୍ଗା କୋଠରୀରୁ ଟଙ୍କା ଆସିବ। ଆଉ ଏଠି ଲୋକମାନଙ୍କ ପାଇଁ ହେବ ବିକାଶ ଆଉ ଆତ୍ମସମ୍ମାନର ପ୍ରତୀକ। କିନ୍ତୁ ଏତେ ଭଲ ପ୍ଲାନ୍, ଏତେ ସମ୍ଭାବନା, ତାପରେ ବି କାମ ଆଗଉନି, କିଛି ହେଉନି। ତେବେ ଏବେ ସମୟ ଆସିଛି ଲୋକଙ୍କ କଥା ଶୁଣିବାର। ସେମାନଙ୍କର ଦାବି କ'ଣ, ଆଉ ସେମାନେ କ'ଣ ନିଜର ନେତାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆମେ ଜାଣିବା। ଆଉ ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ରାଜନୈତିକ ନେତାମାନେ ଏହାକୁ କାହିଁକି ଦେଖିକି ଅଣଦେଖା କରିଛନ୍ତି? ଯେତେବେଳେ ସମସ୍ୟା ସାମ୍ନାରେ ଅଛି, ସମାଧାନ ବି ସାମ୍ନାରେ ଅଛି, ତାହେଲେ ଚୁପ୍ କାହିଁକି? ଆଉ ଲୋକଙ୍କ ମନର କଥା, ତାଙ୍କର ରାଗ, ତାଙ୍କର ଅଭିମାନ ସବୁକିଛି ଏହି ଗୋଟିଏ ଲାଇନ୍ରେ ବାହାରି ଆସୁଛି। ସେମାନେ ସିଧା କହୁଛନ୍ତି, ନେତାମାନେ 5 ବର୍ଷରେ ଥରେ ଆସନ୍ତି, ଭୋଟ ନେଇଯାଆନ୍ତି, ଆଉ ତାପରେ ଗାୟବ। ତେଣୁ କଥା ପୁରା ସଫା। ଜାମସୋଲାର ଲୋକଙ୍କୁ ଆଉ ରାଜନୀତିଙ୍କ ଖେଳ ଦରକାର ନାହିଁ। ସେମାନଙ୍କୁ ଦରକାର ବିକାଶ, ପ୍ରକୃତ ବିକାଶ, ଯାହାକୁ ସେମାନେ ଦେଖିପାରିବେ, ଅନୁଭବ କରିପାରିବେ, ଆଉ ଯାହା ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବ। ଆଉ ଶେଷରେ ସେମାନଙ୍କର କଥା ହେଲା ସିଧା ଆଉ ସ୍ପଷ୍ଟ, ଯିଏ କାମ କରିବ ସିଏ ହିଁ ଭୋଟ ନେବ। ବାସ୍, ଏଇଟା ଗୋଟେ ଦାବି ନୁହେଁ, ଏଇଟା ଗୋଟେ ଚେତାବନୀ ଆଉ ଉତ୍ତରଦାୟିତ୍ୱ ପାଇଁ ଏକ ସିଧାସଳଖ ଆହ୍ୱାନ।